ଆଧୁନିକତାର ପ୍ରଭାବରେ ଧୀରେ ଧୀରେ ହଜିବାକୁ ବସିଲାଣି ଲୋକକଳା। ଆଧୁନିକତାର ଛାପ ଭିତରେ ବୁଡ଼ିବାକୁ ବସିଛି ପାଲା। ହେଲେ କିଛି କିଛି ଜାଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୁରୁଣା ସଂସ୍କୃତିକୁ ବଞ୍ଚାଇବାକୁ କରାଯାଉଛି ପ୍ରୟାସ। ଯାଜପୁର ଜିଲ୍ଲା ଦଶରଥପୁର ଜାମପୁରପୁର ଗାଁରେ ପ୍ରତିବର୍ଷ କରାଯାଏ ପାଲା ମହୋତ୍ସବ। ହଜି ଯାଉଥିବା ପାଲା ସଂସ୍କୃତିକୁ ବଞ୍ଚାଇବା ହେଉଛି ମୂଳ ଲକ୍ଷ୍ୟ ବୋଲି କହୁଛନ୍ତି ଆୟୋଜକ। ସେପଟେ ଏହି ମହୋତ୍ସବକୁ ପାଲା ପରିବେଷଣ କରିବାକୁ ଆସିଛନ୍ତି ରାଜ୍ୟର ବହୁ ପ୍ରତିଷ୍ଠିତ କଳାକାରମାନେ। ଆଜି ଏ ସ୍ଥାନରେ ବା ଏ ଗ୍ରାମରେ ଜାଫରପୁର ନିକଟରେ ସାହାଯ୍ୟ ସହଯୋଗ ସମସ୍ତଙ୍କର କାମନା କରି ଆଜି ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି, ପାଲା ଯେତେବେଳେ ଲୋପ ପାଇଯିବାକୁ ବସିଥିଲା ସେ ସମୟରେ ଗ୍ରାମବାସୀମାନେ ଆମକୁ ଯେଉଁ ପ୍ରୋତ୍ସାହନ ରାଶି ଯୋଗାଇ ଦେଇ ବା ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ପୂର୍ବତନ ରାଜ୍ୟ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀ ଡକ୍ଟର ପ୍ରମୋଦ ମଲ୍ଲିକ ଗ୍ରାମବାସୀଙ୍କ ଏଭଳି ଉଦ୍ୟମକୁ ବେଶ ପ୍ରଶଂସା କରିବା ସହ କହିଛନ୍ତି ରାଜ୍ୟରେ କଳାକାରମାନଙ୍କ ଉନ୍ନତିକରଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ଆୟୋଜକମାନଙ୍କର ଏଭଳି କାର୍ଯ୍ୟକ୍ରମ ଯୋଗୁଁ କଳାକାରମାନେ ଉତ୍ସାହିତ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଆମେ ପାଲା ଦାସକାଟିଆ ଘୋଡ଼ା ନାଚ ଏବଂ ଅନ୍ୟାନ୍ୟ ଲୋକନୃତ୍ୟକୁ ନେଇକି ଏ ଅଞ୍ଚଳରେ ଆମେ ପରିବେଷିତ କରିଥାଉ ଏବଂ ପାଲା ସଂସ୍କୃତିକୁ ଏ ଅନୁଷ୍ଠାନ ବଞ୍ଚେଇକି ରଖିଛି। ଏପର୍ଯ୍ୟନ୍ତ ପ୍ରାୟ ପାଖାପାଖି 100 ବର୍ଷ ହୋଇଯିବ, ଏକ୍ଜାକ୍ଟଲି ମୁଁ କହିପାରୁନାହିଁ, କାରଣ 3 ପିଢ଼ି ହୋଇଗଲାଣି ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ଚାଲିଛି ଆଉ ଆଗକୁ ଆମେ ଚଲେଇ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରିବୁ। ଏ ଯେଉଁ ପାଲା ସମ୍ମିଳନୀ ହେଉଛି, ଏ ଯେଉଁ ପାଲାର ଆନନ୍ଦ ନେଉଛନ୍ତି ଲୋକମାନେ, ଏଥିପ୍ରତି ବହୁତ ଶାନ୍ତି ଅଛନ୍ତି ଏବଂ ଲୋକମାନେ ଖୁସିର ସହିତ ଆଗକୁ ଅନୁଭବ କରୁଛନ୍ତି ବା କୃତଜ୍ଞତା ଜଣାଉଛନ୍ତି ଯେ ଏହି ସମ୍ମିଳନୀ ଆହୁରି ଏମିତି ଦୀର୍ଘଜୀବୀ ହେଉ, ପାଲା ଗାୟକମାନେ ବଞ୍ଚି ରହନ୍ତୁ, ସମସ୍ତଙ୍କର ଖୁସିବାସୀ ଅଛି। ଆଧୁନିକତାର ଆଲବମ୍ ଗୀତ ଓ ଡିଜେର ଧୁମ୍ ଭିତରେ ଏବେ ବି ପାଲା ଦେଖିବା ପାଇଁ ନାହିଁ ନଥିବା ଭିଡ଼। ପିଞ୍ଝାରପୁରରୁ ଗୁଲସାନ ନବାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।